ଆରେ କଷ୍ଟ ତ ମତେ ହଉଛି, ତମେ ସେଠି ଗର୍ଭବତୀ ଛେଳି ଭଳିଆ କୁନ୍ଥଉଛ କାହିଁକି? ଆଜ୍ଞା, ଇଏ ହଉଛନ୍ତି ମୋର ଗୋଟିଏ ବେଲି ସ୍ତ୍ରୀ, ଛୋଟି ବଡ଼ ପଇଡ଼, ଆଉ ଇଏ ଭଦ୍ର ବ୍ୟକ୍ତିଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ଜେଜେ, ଯାହାଙ୍କର ନାଁ ହେଉଛି ଉମାକାନ୍ତ ବଡ଼ ପଇଡ଼, ଯାହାଙ୍କର ଛପର ଟୋଟାଲ ନାହିଁ। ଆଉ ତାଙ୍କ ସାଇଡ଼ରେ ଯିଏ ବସନ୍ତି, ଯାହାଙ୍କର ଛପର ଆଭେଲେବୁଲ ଅଛି ଏବଂ ତା ସହିତ ଗୋଟେ କେନ୍ଦାଳିଆ ନିଶ ମଧ୍ୟ ଅଛି, ସେ ହେଉଛନ୍ତି ଆଜ୍ଞା ମୋ ବାପା, ଯାହାଙ୍କର ନାଁ ଉମାକାନ୍ତ ବଡ଼ ପଇଡ଼। ଆଜ୍ଞା, ଏ ଜନ୍ତୁ ହେଉଛି ମୁଁ ନିଜେ, ମାନେ ଧୂମାକାନ୍ତ ବଡ଼ ପଇଡ଼। ଆଜ୍ଞା, ପ୍ରଥମ ଥର ପାଇଁ ମୁଁ ବାପା ହେବାକୁ ଯାଉଛି, ଲଜ ଲାଗୁଅଛି। ଆଉ ଇଏ ଜଣକ ହେଉଛନ୍ତି ମୋ ବୋଉ ନେଥେଲି ବଡ଼ ପଇଡ଼। ଆଜ୍ଞା, ଆମ ଗାଁର କେଉଁ ଶଳାଟି ଗୋଟେ କହିଦେଇଛି ମୋର ପ୍ରଥମ ସନ୍ତାନ ଝିଅ ହେବ, ତାପରେ ଆମ ପରିବାର ଲୋକଙ୍କର କେଉଁ ଭଳିଆ ପଡ଼ୁଛି ଆପଣ ଆସି ଦେଖନ୍ତୁ। ହେ ସାରଥୀ, ମୁଁ ଜାଣିଛି ଏ ଦୁନିଆ ଯିଏ ଏତେ ଯାହା କହିଲେ ବି ତମେ ଅଛ, ଆଉ ତମେ ଯଦି ଅଛ ମୋ ସତ୍ୟ, ଯଦି ମୋ ପୂଜା, ସତ୍ୟ ଯଦି ମୋ ଭକ୍ତି, ତାହେଲେ ମୋ ହାତରୁ ଏଇ ବିମଲ ଗ୍ରହଣ କରିବ। ଦାଲେ ଦାଲେ ବେକେ ସରକାର ଡାବ, ହେ ପ୍ରଭୁ ସାରଥୀ, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ଗ୍ରହ। ଆପଣ ଅଛନ୍ତି, ମୁଁ ଜାଣିଗଲି। ଆରେ କିଏ କହିଲା ବାରିବୁଳରେ ନାହାନ୍ତି? ପୁଣି ବାରିବୁଳ ଚପିବ। ଆରେ ଜୟ ପ୍ରଭୁ ସାରଥୀ, ଜୟ ପ୍ରଭୁ ସାରଥୀ, ଆରେ ଜୟ ପ୍ରଭୁ ସାରଥୀ। ଆଲୋ ତତେ ନେଇଯିବି ରଙ୍ଗେଇ ଲୁଣ୍ଡା, ତୁ ପରା ଆମର କ୍ୟୁଟ ମୁଣ୍ଡା, ମୋ ହାତରେ ଦୁଇଟି ଲଡୁ ଅଛି, ମୁଁ ଖାଇବି। ଆଉ ଏ ଦୁଇଟି ଯାକ ଲଡୁ ମୁଁ ମୋ ପିଚା ତଳେ ଚାପିବି, ଯଦି ବାଁ ପଟା ଭାଙ୍ଗୁଛି ତାହେଲେ ଝିଅ ହବା ସୁନିଶ୍ଚିତ, ଆଉ ଯଦି ଡାହାଣ ପଟା ଭାଙ୍ଗୁଛି ତାହେଲେ ପୁଅ ହବା ସୁନିଶ୍ଚିତ। କିନ୍ତୁ ମୁଁ ଶିକ୍ଷିତ କହୁଛି, ତମର ପୁଅ ହବ। କାହିଁ ସେମିତି ନଈ ନ ଦେଖୁଣୁ ଲୁଙ୍ଗି ଦେଖୁଛ? ବାତ୍ୟା ଟାଇମ ପବନ ପଶିବ। ଆରେ ଯଦି ଆମେ ଜାଣିଲେ ତାଙ୍କ ପେଟ ଭିତରେ ଗୋଟେ ଝିଅଟେ ଅଛି, ତାକୁ ଆମେ ଗୁଣି ମନ୍ତ୍ରରେ ଶିକ୍ଷି କରିକି ପୁଅ କରିଦେବାନି? ଆଉ ମୁଁ କେତେ ଆଗରୁ ଏମିତି କରିଛି ନା। ଓ ତମକୁ ଶୁକ୍ରବାର ଦିନ ଶୁକ୍ର ସାହୁକୁ ଟିକେ ଶୁକ୍ରାଣ ଦାନ କରିବାକୁ ପଡିବ। ମୁଁ ଦେଲେ ଚଳିବ? ଭୁଲ ହବ। ଆଉ ବୋହୁମା, ତମେ ଆମିଷ ଠାରୁ 5 କିଲୋମିଟର ଦୂରରେ ରହିବ, ତାହେଲେ ଯାଇକି ପୁଅ ହବ। ତମକୁ ନଡ଼ିଆ ଗଛରେ ଫଡ଼ିଆ ଘଷିବାକୁ ପଡିବ 15 ଥର। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ, ଏଗାର, ବାର, ତେର, ଚଉଦ, 15। ବାପା ତମେ ଆଗ ପଛ ପୁରା ଅନ୍ଧାର, ପୁଅ ହବ ଏଥର। ହଉ ବାପା, ପୁଅ ହବ, ପୁଅ ହବ, ହବ ବାପା, ହବ ବାପା, ଏ ବଡ଼ ପଡ଼ିଆ ବର୍ଷକୁ ପୁଅ ଆସିବ। ବୋଉଲୋ, ବୋଉଲୋ, କଣ କହୁଥିଲି କି ଶୁଭୁଛି, ସେ ଧଡ଼ିଆ ସାହୁ କଥା, ତାଙ୍କ ତ ସେପଟେ ଚିକେନ କଷଉଛନ୍ତି, ଆମ ଘରେ କେତେ ଦିନ ହେଲାଣି ଚିକେନ ବସୁନି, ତମେ ଟିକେ ଚିକେନ ଆଣିଲେ ହୁଅନ୍ତାନି? ଖାଲି ହଉଛ ଗୁପା ହଉଛ, କଥାରେ ଖାଲି ପଡିକି ଘୁ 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 ହବେ, ଆଉ ପହଞ୍ଚି କି ତାକୁ କଥାରେ ପଡିକି ଖାଲି କଣ କହ, କୋଉଠି କରିବା, କୋଉଠି କରିବା,
ଆରେ ସେ ଘର କବାଟ ମୁଁ ଦେଇଦେବି ଚୁପକି ନା ଆମେ ଏଇଠି ପ୍ରେସର ଆଣିକି ଇଣ୍ଡକ୍ସନ ଛାଡ଼ିଦେବା ଟିକେ ଏତିକି ମୋ ପାଇଁ କରିବୁନି ରାତି 10ଟା ହେଲାଣି ଆସିକିରି ସମସ୍ତେ ଘରେ ଶୋଇଲେ ତକିଆଟା ଖାଇ ତକିଆ ତକିଆ ଖାଇ ଚିକେନ ବାସ୍ନା ଏ ଘର ଭିତରେ ଚିକେନ ବାସ୍ନା ଆସୁଛି ୟା ପୁଅ ଗୁଣିଆ ମନା କରୁଛି ଚିକେନ ଖାଇବା ପାଇଁ କ'ଣ ଚିକେନ ଖାଇଦେଲା କି ଧୁମ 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 କାଟୁ ଚିକେନ ବାସ୍ନା କ'ଣ ହେଉଛି ବାପା ନାଇଁ ସେ ଧଡ଼ିଆ ଘର ଧଡ଼ିଆ ଘର ତ ବାସ୍ନା ହଉଛି ତୁ କାହିଁକି ହୁଇସିଲ ମାରୁଛୁ ବାପା ସେ ଗୁଣିଆ କହିଥିଲା ହୁଇସିଲ ମାରିଲେ ପୁଅ ହବ ଗୁଣିଆ କହିଥିଲା ହୁଇସିଲ ମାରିଲେ ପୁଅ ହବ ମାର ଫାଇନାଲି ଆଜି ମୋ ସ୍ତ୍ରୀର ଡେଲିଭରି ମାଲୋ ତାଟିଆ କାମୁଡ଼ିବା ମୋର ରାତିଟିଏ ହଉ ଲୋମା ଦୁଇଟା ସିଲ୍ ତାଟିଆ ପଠେଇବି ଏମୁଣ୍ଡ ସେ ମୁଣ୍ଡ କାମୁଡ଼ିକି ବୁଲୁଥବୁ ଲୋମା ଏ ବଡ଼ ବଡ଼ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେ ଲୋମା ଉତ୍ତରାଧିକାରୀ ଦେ ମୋ ଆତ୍ମା କାନ୍ଦୁଛି ଲୋ ମୋ ଆତ୍ମା କାନ୍ଦୁଛି ତମେ ଯାଉନ ଆପଣଙ୍କର ଝିଅଟେ ହେଇଛି ଧୂମାକାନ୍ତ ଇଏ ପଇଡ଼ ବଂଶରେ ଝିଅ ଶୋଭା ପାଉନି ଯା ତାକୁ ସବୁଦିନ ପାଇଁ ଶୁଆଇ ଦେ ଆମେ ଝିଅକୁ ଶୁଆଇବାକୁ କହିଥିଲି ମତେ ଗୁରୁଣ୍ଡିଆ ପାଇଁ ନୁହଁ ପୁଣି ଆଉ ଥରେ ଖୁସି ଖବର ପୁଅ ପାଇଁ ମୋ ଚେଷ୍ଟା ଆଉ ମୋ ସ୍ତ୍ରୀର ପ୍ରଚେଷ୍ଟା ଜାରି ରହିଛି ଖୁସି ଖବର ଆପଣଙ୍କର ପୁଣି ଆଉଥରେ ଝିଅଟେ ହେଇଛି ମିଠା ଦେବେ ଧୂମାକାନ୍ତ
ତତେ ବାରମ୍ବାର କହିଛି ଏ ପୈଡ଼ ବଂଶରେ ପୈଡ଼ ଦରକାର ଝିଅ ଦରକାର ନାହିଁ। ତୁ ଶଳାଟି ବାରମ୍ବାର ଏ ବଂଶରେ ଝିଅ ଜନ୍ମ କରି ଚାଲିଛୁ, ଯା। ଆରେ ସବୁଦିନ ପାଇଁ ସେ ଝିଅକୁ ମାଟି ତଳେ ପୋତି ତା ସମାଧିରେ ମାଟି ପିନ୍ଧେଇ ଦେ। ତତେ କହିଥିଲି ମାଟି ପିନ୍ଧିବା ପାଇଁ ଗାଲ ପିନ୍ଧିବା ପାଇଁ ରୁବେ। ଏଥର ପୁଣି ଖୁସି ଖବର, ମୋ ବୋଉକୁ କିଏ କହିଛି ହସ୍ପିଟାଲରେ ଆଡଭାନ୍ସ ଷୋଳ ପାଲା କଲେ ପୁଅ ହବ। ଝିଅ ଜନ୍ମ ପର ଘର କୁଲ ପର ଘର କୁଲ ପୁଅ ଜନ୍ମ ନିଜ ଘର କୁଲ ନିଜ ଘର କୁଲ ନିଜ ଘର ବୋଉ। ଆରେ ହସ୍ପିଟାଲରେ କିଏ ପାଲା କରେ? ହସ୍ପିଟାଲରେ କାଇଁ ପାଲା କରୁ? କ'ଣଟା ଏମିତି ହେଉଛୁ କହିଲୁ? ନାତିଟା ତ ମୋତେ ଦେଇପାରିଲୁନି, ମୋ ହାତ ବାଗା ତୁ ଚାଲିଛୁ, ନାତିଟି ପାଇଁ ମୋ ହାତ ବାଗା ତୁ ଛିଡ଼ା ହୁ ଚମ୍ମାରି ସେଇଠି। ଝିଅଟିଏ ହେଲେ ମୋର ଇଜ୍ଜତ ଯିବ, ଏ ଝିଅଟିଏ ହେଲେ ପୁଣି ପାର୍ଲର ଯିବ, ଏ ଝିଅଟିଏ ହେଲେ ପୁଣି ଖୁସବୁ ଖାଇବ, ଏ ଝିଅଟିଏ ଆପଣଙ୍କର ଝିଅଟେ ହେଇଛି। ଖୁସି ଖବର, ତିନିଟା ଝିଅ ପରେ କୁଆଡ଼େ ପୁଅ ହବ? ଗୁଣିଆ କହିଛି ମୁଁ ଉମାକାନ୍ତ ବଡ଼ ପଇଡ଼ ବାହାଘର ଗୋଟେ ବର୍ଷରେ ପୁଅ। ମୁଁ ରମାକାନ୍ତ ବଡ଼ ପଇଡ଼ ବାହାଘର ସାତ ମାସ ପୂର୍ବରୁ ପୁଅ। କିନ୍ତୁ ତୁ ଭୀମାକାନ୍ତ ବଡ଼ ପଇଡ଼ ବାବା ଧିମେଇ ଯାଉଛୁ। ଦେଖ, ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ତୋ ପଇଡ଼ କ'ଣ ଭୂତଖିଆ ବାହାରୁଛି? ଏଥରକ ବାପା ତୋର ଯଦି ପଇଡ଼ ନହେଲା ତୋ ପଇଡ଼ କାନ୍ଦିକୁ ମୂଳରୁ ଛେଇ ଦେବି। ଓ ହବ, ଓ ହବ, ଓ ହବ, ହେଇ ଦେଖ, ହେଇ ଦେଖ, ତମ ଆତ୍ମା କାନ୍ଦିଲା ମାନେ ପୁଅ ହବ। ହବ କହିଲି ମାନେ ପୁଅ ହବ, ୱିସ୍ କିସ୍ କାସ୍ କାସ୍ କିସ୍ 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 ପୁଅ ହବ, ପୁଅ ହବ, ପୁଅ ହବ, ସେ ଫ୍ୟାନ୍ କହୁଛି ପୁଅ ହବ, କିସ୍ କ୍ରସ୍ କିସ୍ କିସ୍ କ୍ରସ୍ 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 ଫାସ୍ ପୁଅ ହବ। ହେଇ ତମ ଝାଳ ବୋହିଲା, ତମ ଝାଳ ବୋହିଲା ମାନେ ପୁଅ ହବ, ଫାଇନାଲ ପୁଅ ହବ, ଓ କିସ୍ କିସ୍ କ୍ରସ୍ କ୍ରସ୍ କିସ୍ କିସ୍ ଫାସ୍। ଆଚ୍ଛା ତମେ ତାହେଲେ ବାପା, ହେ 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 ହେଇ ତ କପାଳ କହୁଛି, ଆ ତମ କପାଳରେ ବା ଲେଖା ହେଇ ତମର ପୁଅ ହବ, ପୁଅ ହବ, ନୀଳ କଲର ଗଞ୍ଜି ପିନ୍ଧିଛ ମାନେ ପୁଅ ଫାଇନାଲ, ପୁଅ ହବ। ଅପରେସନ କୋଉଠି ହଉଛି? ଅପରେସନ କୋଉଠି ହଉଛି? ପୁଅ ହବ, ଅପରେସନ ପୁଅ ହବ, ହୁଇସ୍ କିସ୍ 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 ପୁଅ ହବ। କବାଟ ଖୋଲ, କବାଟ ଖୋଲ, ଫାଇନାଲ ପୁଅ ମୁଁ କରିକି ଯିବି, ଆଉ ଖୋଲ, ଓ ୱାନ୍ କିସ୍ କିସ୍ କାସ୍ କିସ୍ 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 କବାଟ ଖୋଲ। ଏତେ ଶୀଘ୍ର ଏଡ଼ ବଡ଼ ପୁଅ? ଆଜ୍ଞା ଅପରେସନ ରୁମ୍ଟା ସେପଟୁ ଏପଟେ ହେ, ମୋତେ ଧରିଛ ମାନେ ଫାଇନାଲ ପୁଅ ହବ, ଛାଡ଼ିଲ ମାନେ ଫାଇନାଲ ପୁଅ ହବ, ପୁଅ ହବ, ମୋତେ ଅପରେସନ ପୁଅ ହବ, ପୁଅ ହବ, ଫାଇନାଲ ପୁଅ ହବ, ମୋ ବର୍ଷା କିସ୍ କ୍ରସ୍ କ୍ରସ୍ କିସ୍ କିସ୍ କ୍ରସ୍ କ୍ରସ୍ କିସ୍ କ୍ରସ୍ ହଁ ପୁଅ ହବ। ତମେ ବ୍ୟସ୍ତ, ତମେ ବ୍ୟସ୍ତ, ତମ ପଇଡ଼ କହୁଛି, ତମ ପଇଡ଼ କହୁଛି ପୁଅ ହବ, ପୁଅ ହବ, ଫାଇନାଲ ପୁଅ ହବ। ଉଠନ୍ତୁ, କ'ଣ ଯାତ୍ରା ଚାଲିଛି କିଛି ବୁଝି ପାରୁନି, ବାରମ୍ବାର କୁହାଉଛି ପେସେଣ୍ଟ ପାଇଁ ଡିଷ୍ଟର୍ବ ହେଉଛନ୍ତି, କମନ ସେନ୍ସ ନାହିଁ ତମର ପୁଅ ୟାର ପୁଅ ହବ, ପୁଅ ହବ, ଓ ଆଜ୍ଞା ଆଜ୍ଞା ମୁଁ ବାହା ହେଇନି, ମୋର ପୁଅ କେଉଁଠୁ ହବ? ନାଇଁ।
ଏଇଟି ଏଇଟି ଏଇଟା ହଉଛି ଶୁଭ ଲକ୍ଷଣ। ପରିସ୍ରା ଗଲେ ମାନେ ପୁଅ ହବ। ତମେ ବ୍ୟସ୍ତ ହୁଅନି, ତମ ପଇଡ କହୁଛି। ଓମ୍ କାସ୍ କି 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 ସା ପୁଅ ହବ, ଫାଇନାଲ ପୁଅ ହବ। ପୁଅ ହବ, ପୁଅ ହବ, ପୁଅ ହବ। ରୁହ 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 ରୁହନ୍ତୁ, ମତେ କହିବାକୁ ଦିଅନ୍ତୁ। ଏଥର କିନ୍ତୁ ଆପଣଙ୍କର ଦେଖିଲା ଦେଖିଲା ବାବୁ ପୁଅ ହବ, ପୁଅ ମୁଁ କହିଲି ପୁଅ ହବ। ଓ ପୁଅ ହବ, ପୁଅ ହବ, ଝିଅଟେ ହେଇଛି। କିଏ କରୁନାହାନ୍ତି ଇଏ? ଆଚ୍ଛା ଆଚ୍ଛା, ତମ ବୋହୂ ଯୋଉ ପରିସ୍ରା କଲେ ସେ ବୋଧେ ଗୋଡ଼ ଧୋଇନଥିଲେ। ଆଚ୍ଛା, ଯୋଉ ଗୋଡ଼ଟା ଧୋଇଲେ ସେ ବୋଧେ ପା ପଛରେ ଗୋଡ଼ ପୋଛିନାହାନ୍ତି। ଆଉ ପୁଅ ପିଲାଟା ସେଇଠି ରହିଗଲା ନା? ଆଉ ମା ମିଠା ଆଣିଛି। ଧୂମାକାନ୍ତ ବଡ଼ ପଇଡ଼, ଏ ବଡ଼ ପଇଡ଼ ପରିବାରରେ ୟାକୁ ମିଶେଇ ଚାରି ଚାରି ଥର ଝିଅ ଜନ୍ମ କଲୁଣି। ଆରେ ପ୍ରଥମ ଥର ଝିଅ ଜନ୍ମ କଲୁ, ବାପ ହିସାବରେ ମୁଁ ଟିକେ କୁଣ୍ଠେଇ ଗଲି। ଦ୍ୱିତୀୟ ଥର ପୁଣି ଝିଅ ଜନ୍ମ କଲୁ, ମୁଁ ଆଣ୍ଠେଇଲି। ଆମେ ତୃତୀୟ ଥର ପୁଣି ଝିଅ ଜନ୍ମ କଲୁ, ମୁଁ ପେଟେଇଲି। ଚତୁର୍ଥ ଥର ପୁଣି ଝିଅ ଜନ୍ମ କଲୁ, ମୁଁ କ'ଣ ଗୁରୁଣ୍ଡିବି? ବାପା ମୋ ହାତରେ କ'ଣ ଅଛି କହିଲ? ତୋ ହାତରେ, ତୋ ହାତରେ ବନ୍ତଳ କଦଳୀ ଅଛି, ତାକୁ ଚୁନୁ ଚୁନିକିରି କାଟିକିରି ଭାଜିଦେବି। ବାପା ଇଏ ଦି ଜଣ ନିର୍ଲଜକୁ ମୁଁ ଆଉ କ'ଣଟା କହିବି? ଯାହା କହିବାର ଅଛି ତମେ କୁହ। ଆମେ ଏଇ ନିଷ୍ପତ୍ତି ନେଇଛୁ, ସବୁଥର ଭେରି ଇଏ ପିଲାଟାକୁ ବି ମାରିକିରି ପୋତି ଦେ। ଛିଡ଼ା ହେଲ କାହିଁକି? ସେ ଛୁଆକୁ ଭିଡ଼ି ନେଇ ଆସିଆରେ ବାରେ ପୁଅ ବା। ଆରେ ଏଇ ବାପ କଥା ମାନିକିରି ତିନି ତିନିଟା ଝିଅକୁ ମାରିକିରି ମାଟି ତଳେ ପୋତିଥିଲୁ, ଆଜି ବାପ ଉପରେ ହାତ ଉଠେଇଦେଲୁ। ଆଜି ତୋର ପିତୃତ୍ୱ କଳିଗଲା, ଆଜି କହୁଛୁ ତୋର କର୍ତ୍ତବ୍ୟ ଦେଖେଇବ। ବାପା କିଏ କହିଲା ତମକୁ? କିଏ କହିଲା ମୁଁ ତିନି ତିନିଟା ଝିଅକୁ ମାରିଛି ବୋଲି? ତମକୁ କିଏ କହିଲା? ତମେ ଚୁପ୍ କର। ଆରେ ବୋଉ, ଅଦିନ ତୋର ମନେ ଅଛି ତାଙ୍କ ଘରେ ତୋ ସାୟା ଯଦି ତାଙ୍କ ଘରେ ନାଳରେ ଯୋଉ ପଡ଼ିଥିଲା, ତୋ ଝିଅଟି ଟାଙ୍ଗରେ ଉଠେଇକି ଆଣିଲା, ସେ କିଏ ଜାଣିଛୁ? ହେଉଛି ମୋ ସାନ ଲାତୁଡ଼ି ଚାଣ୍ଡି ବଡ଼ ପଇଡ଼। ଆଉ ଜେଜେ, ତମେ ଯେଉଁ ସକାଳେ ମୁଣ୍ଡରେ କଳା ମାରୁଛ, ଯୋଉ ଝିଅଟାକୁ ପଠାଉଛ ଦୋକାନରୁ କଳା ଆଣିବାକୁ, ସିଏ ହେଉଛି ମୋ ମଝିଆ ଝିଅ, ତମ ମଝିଆ ନାତୁଡ଼ି ଫୁଣ୍ଡି ବଡ଼ ପଇଡ଼। ତମେ ତାପରେ କଳା ଲଗେଇ ସାରିଲା ପରେ କହୁଛ ଭାସମଲ କଳା ସତେ କମାଲ। ଆଉ ବାପା, ତମେ ଯୋଉ ପରିସ୍ରା କରିଦଉଛ ଫୁଲ ଗଛ ଭଳିଆ, ଗାଁ ଲୋକ ଯାଇପାରୁନାହାନ୍ତି ସେ ରାସ୍ତା ଦେଇକି। ତୋ ଝୋଟା ଆଣିକି ଫିନାଇଲ୍ ମାରୁଛି, ସିଏ କିଏ ଜାଣିଛ? ସିଏ ହେଉଛି ମୋ ବଡ଼ ଝିଅ, ସିଏ ବଡ଼ ନାତୁଣୀ ଗୁଣ୍ଡି ବଡ଼ ପଇଡ଼। ଆରେ ଝିଅ ଖରାପ ନୁହଁନ୍ତି, ତମ ଚିତା ବଡ଼ ଟିକେ ତମ ଘରକୁ ଯାଅ, ଆମ କଳିରେ ମୁଣ୍ଡ ପୁରାଉନି, ତମ ଘର ପଛେ ହଜାର କଳି। ଆରେ ଝିଅ ବୋଲେ ଖରାପ ନୁହଁନ୍ତି, ଖରାପ ହେଉଛି ତମ ଚିତା ଧର ଦେଖିବା ପାଇଁ ଚାହୁଁଛ। ଆରେ ଦେଖିବା ପାଇଁ ଚାହୁଁଛ ମୋ ଝିଅମାନଙ୍କୁ, ତମ ନାତୁଣୀମାନଙ୍କୁ? ଆରେ ନାଣ୍ଡି ଚଣ୍ଡି ହୁଣ୍ଡି।
ବାପା ଏମାନେ ହେଉଛନ୍ତି ମୋ ଝିଅ ତମ ନାତୁ ଆରେ ଝିଅମାନେ ଖରାପ ନୁହଁ ଖରାପ ହେଉଛି ତମ ବିକୃତ ମାନସିକତା ଆରେ ଝିଅ ସିଏ ଯାହାକୁ କୁହାଯାଏ ଦୁହିତା ଦୁଇ କୂଳ ଗୁହିତା ଆରେ ବୋହୁ ତୁ ବା ଗୋଟେ ଝିଅ ତତେ ଯଦି ଅଜା ଜନ୍ମ ହଉ ହଉ ମାରିଦେଇଥାନ୍ତେ ତାହେଲେ କ'ଣ ଆମେ ଥାଆନ୍ତୁ ଗୋଟେ ଝିଅ ଗର୍ଭଧାରଣରେ କେତେ କଷ୍ଟ ପାଏ ସେଇଟା କେବଳ ସେଇ ଜାଣିଛି ଆଉ ତମେ ଏମାନଙ୍କୁ କହୁଥିଲ ଫୋପାଡ଼ି ଦେବାକୁ ବାପା ମୁଁ ଆଜି ବହୁତ ଖୁସି ମୁଁ ବୁଝିପାରିଛି ଚାରି ଚାରିଟା ନାତୁଣୀ ପାଇଲା ପରେ ମୁଁ ଖୁସି ନୁହଁ ବାପା ଖୁସି ନୁହଁ ଖୁସି ନା ମୁଁ ବି ବହୁତ ଆଉ ଗୋଟେ ଝିଅ ଦରକାର ମୁଁ ଖୁସି ହେଲେ ସବୁବେଳେ ଟିକେ କାନ୍ଦିଦେଲି ହେଲେ ଗୋଟେ ପୁଅଟେ ବାପା ନା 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 ମୋର ଆହୁରି ଝିଅ ଦରକାର ମୋର ଆହୁରି ଝିଅ ଦରକାର ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ହୃଦୟରୁ ଛୁଇଁଛି କଲିଜାକୁ ଛୁଇଁଛି ଲିଭରକୁ ଛୁଇଁଛି ତାହେଲେ ଗୋଟେ ଛୋଟ ଲାଇକ୍ କୁନି ସବସ୍କ୍ରାଇବ୍ କରନ୍ତୁ କାହିଁକି ନା ହସିବା ସବୁଠାରୁ ବଡ଼ ଜିନିଷ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଯଦି ଅଙ୍କଲ ଆମ ଭିଡିଓ ଭିୟର୍ସ ମାନଙ୍କୁ ହସେଇ ପାରିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ନହେଲେ ନାହିଁ ଆଉ ଗୋଟେ ଜିନିଷ କହିବି ଏଇଠି ବନ୍ଦ କରନ୍ତୁ ଭ୍ରୂଣ ହତ୍ୟା ଆଉ ଝିଅମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବନ୍ଦ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ପ୍ରବ 25 ଟଙ୍କାର ୱେଲକମ୍ ବୋନସ୍ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୟ ଜଗନ୍ନାଥ କନ୍ୟା ହିଁ ଗୋଟିଏ ଗୋଟିଏ ରତ୍ନ କନ୍ୟା ହିଁ କନ୍ୟା ରତ୍ନଙ୍କୁ ରକ୍ଷା କରନ୍ତୁ ଏ ସମାଜକୁ ଅଗ୍ରଗତି ପଥରେ ନେଇଯାଆନ୍ତୁ ବାହ ବଢ଼ିଆ କଥା ଜୟ ଜଗନ୍ନାଥ